କିଏ ସେ? ନା ପୁତନା ପୂର୍ବ ଜନ୍ମରେ ଅଛି। କିଏ ସେ? ନା ଯେତେବେଳେ ବଳିକି ଚାପିବା ପାଇଁ ବାମନ ହେଇକି ଗଲେ ଉପେନ୍ଦ୍ର, ଯେତେବେଳେ ଭଗବାନ ଉପେନ୍ଦ୍ର ରୂପକୁ ଧାରଣ କଲେ, ଆମର କୁହା ହଉନି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯଦି ବାମନକୁ ଦର୍ଶନ କରିବ ତାହେଲେ ପୁନର୍ଜନ୍ମ ନାହିଁ। ଆମେ ଜଗନ୍ନାଥଙ୍କୁ ଦେଖୁଛେ ନା ବାମନକୁ ଦେଖୁଛେ? କାହାକୁ ଦେଖୁଛେ ରଥରେ? ଜଗନ୍ନାଥ। ବାମନ ରୂପ ଦେଖିଲେ ମୁକ୍ତି। ବାମନ ରୂପକୁ ଛାଡିକି ଏବେ ତ ଯାଉ କିଏ କେତେ ପ୍ରକାର ମନ ନେଇକି ଆମେ ଜଗନ୍ନାଥଙ୍କ ଠିକି ଯାଉଛେ। କିଏ ଯାଉଛି ଖାଲି ମୁଁ ମାଗଣା ଖାଇବି, ଅନ୍ନ ଛତ୍ର ମିଳୁଛି। କିଏ କହୁଛି ମୁଁ ଚୋରି କରିବି, କିଏ କହୁଛି ମୁଁ ଝିଅ ଦେଖିବି, କିଏ କହୁଛି ଜଗନ୍ନାଥଙ୍କୁ ଦେଖିବି। ଏମିତି ଯୋଉ ବିଭିନ୍ନ ମନ ରହୁଛେ, ତେଣୁ ଆମ ମାନଙ୍କର ମୁକ୍ତି ନାହିଁ। ରଥେ ତୁ ବାମନ ଦୃଷ୍ଟା ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତାହେଲେ ବାମନକୁ ଦେଖ। ତାହେଲେ ସେଇ ବାମନ ଅବତାର ଯେତେବେଳେ ହେଇଥିଲେ ବଳିକି ଚାପିବା ପାଇଁ, ଯେତେବେଳେ ପ୍ରଭୁ ଗୁଲୁଗୁଲିଆ 1.5 ଫୁଟ ଉଚ୍ଚ ହେଇଛନ୍ତି, ଛତାଟିଏ ଧରିଛନ୍ତି, ଜିନ ବସ୍ତ୍ର ଯୋଉ କୃଷ୍ଣ ଜିନ ଚର୍ମକୁ ପିନ୍ଧିଛନ୍ତି, ପଇତା ପଡିଛି, ସୁନ୍ଦର ଲାଲ ଟକ୍ ଟକ୍ ଦିଶୁଛନ୍ତି, ଛୋଟିଆ ଛୋଟିଆ ପାଦ ଯୋଡ଼େ, ଯାଇକି ଦେଖିଦେଲା ଯେତେବେଳେ ବଳିର କନ୍ୟା ରତ୍ନାବଳୀ ଯେତେବେଳେ ଦେଖିଦେଲା, କହିଲା ଏମିତି ପିଲାଟିଏ ଯଦି ମୋର ହନ୍ତା ମୁଁ ଧନ୍ୟ ହେଇଯାଆନ୍ତି, ମା ସୁଖଟା ପାଇଯାଆନ୍ତି। ପ୍ରଭୁ କହିଲେ ଅସ୍ତୁ। ଆରେ ସେ ତ ଅନ୍ତର୍ଯାମୀ ନା, ସବୁ ଅନ୍ତର କଥା ଜାଣିବେ। ଯେତେବେଳେ ମନ ଭିତରେ ଚିନ୍ତା କରିଛି ପ୍ରଭୁ ଏମିତି ଯଦି ପୁଅଟିଏ ମୋର ହନ୍ତା ତାହେଲେ ମୁଁ କଣ କରନ୍ତି, ତାକୁ ମୁଁ କୋଳେଇକି ନିଅନ୍ତି। ତାପରେ ଗରମ ମାଗିଦେଲେ, କହିଲେ କଣ ନା 3 ପାଦ ଭୂମି, ପ୍ରଥମେ ଅନ୍ତରିକ୍ଷ, ତାପରେ ଆସିଗଲା ପୃଥିବୀଟାକୁ ମାଡି ବସିଲେ। କହିଲେ ବଳି ଆଉ ଦବାକୁ ଅଛି ତୋର ଜାଗା? ନା ଦେବି ଯେ ଆପଣଙ୍କର ପାଦ ଅଛିଟି, ମତେ କହୁଛନ୍ତି ଜାଗା ଦବାକୁ, ଆପଣଙ୍କର ପାଦ ଅଛି। ସାଙ୍ଗେ ସାଙ୍ଗେ ତୃତୀୟ ପାଦ ବାହାର କଲେ, ବଳି ମୁଣ୍ଡ ଦେଖେଇଦେଲା। ସେତିକିବେଳେ କହୁଛନ୍ତି କଣ ନା ଏମିତି ଯଦି ପିଲାଟିଏ ମୋର ଜନ୍ମ ହବ ତାହେଲେ ତାକୁ ମୁଁ ସ୍ତନରେ ବିଷ ଦେଇକି ମାରିବି। ବୋଲ ଭକ୍ତ ଅଚଳ ଭଗବାନ କି। ଆଜି ସେଇ ପୁତନା ରୂପ ଧାରଣ କରିକି ଆସିଛି, ବାଟରେ ଯାଉଛି, ବାଟ ଯାକ କେତେ ଶିଶୁ ସେ ମାରି ସାରିଲାଣି, ଆଉ ବାଟ ଯାକ ଯେତେ ପିଲା ମାରି ସାରିଲାଣି। ପ୍ରଭୁ ଦେଖିଲେ, କହିଲେ ଆରେ ମତେ ମାରିବା ଉଦ୍ଦେଶ୍ୟରେ ଆସିକି ଅନେକ ପିଲାଙ୍କୁ ମାରି ଦେଇଗଲାଣି। ତେଣୁ ପ୍ରଭୁ କଣ କଲେ, ତାର ସେଥିରୁ ମନ ହଟେଇ ଦେଇକିରି ନିଜ ଆଡ଼ିକି ଆକର୍ଷଣ କରିକି ଧରିକି ପଳେଇ ଆସିଲେ। କହିଲେ ମୋ ପଟକୁ ପଳେଇ ଆସ, କାହିଁ ପିଲା ଗୁଡାକ ବାଳକ ଗୁଡାକ ମାରିବ। ଆଣିଲା, ଇଏ ତ ଅତି ସୁନ୍ଦର ହେଇଯାଇଛି, ମାନେ ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛି। ସମସ୍ତେ ଭାବୁଛନ୍ତି ବୋଧେ କହ୍ନେଇ ଆମର ଜନ୍ମ ହବାରୁ ବୋଧେ ନିଜେ ବିଷ୍ଣୁପୁରରୁ ବୋଧେ ଲକ୍ଷ୍ମୀ ଆସିଛନ୍ତି କି ଦର୍ଶନ କରିବା ପାଇଁ। କିଏ ଦେଖୁଛି ଲକ୍ଷ୍ମୀ ଆସିଛନ୍ତି ବୋଲି, କିଏ କହିଲା, ଏମିତି ସବୁ ବିଭିନ୍ନ ପ୍ରକାର ଚିନ୍ତା କଲେ। ଇଏ କଣ କଲା, ପଦ୍ମ ଗୋଟିଏ ଧରିକି କରେ ଅସୁରୀ ଚାଲେଇ ସତରେ। ଅସୁରୀ ଭାରି କଣ ସୁନ୍ଦର ସୁନ୍ଦର ଭାବରେ ଚାଲୁଛି, ହେଲେ କେହି ଜାଣୁନାହାନ୍ତି ନା ଅସୁରୀଟେ ବୋଲି। ସମସ୍ତେ ଭାବିଲେ ଗୋଟେ ଦେବୀ କିଏ ଆସିଛନ୍ତି। ଯାହା ହଉ ବହୁତ ବାଟ ଗଲା, ଗଲା ପରେ ସମସ୍ତଙ୍କୁ ଗଲା ଦେଖ କୁଆଡେ ଆସିଛି। ନା ମୋର ନଗଦ ପିଲାଟେ ମରିଯାଇଛି, ମୋର ଉରଜ କଷ୍ଟ ହଉଛି, ଟିକେ କ୍ଷୀର ଯଦି କାହାକୁ ମୁଁ ଖୁଆଇ ଦିଅନ୍ତି ତାହେଲେ କଣ ହନ୍ତା, ମୋ ଉରଜ କଷ୍ଟ ଭଲ ହନ୍ତା, ତା ସହିତ ସେ ପିଲାଟି ବି ବଳୁଆ ହନ୍ତା। ସମସ୍ତେ କହିଲେ ନନ୍ଦ ଏ ଯୋଉ ରାଣୀ ତ ଜନ୍ମ ହେଇଛନ୍ତି ବୁଢୀ ବୟସରେ ଜନ୍ମ କଲେ, କ୍ଷୀର ବା କଣ ଥିବ, ଯଦି ଇଏ ସହଜ ତ ଗୋଟେ ସୁନ୍ଦର 20 ବର୍ଷର ଯୁବତୀ ଭଳିଆ ଦିଶୁଛି, ଯଦି ୟା କ୍ଷୀର ଆମ କାହ୍ନା ପିଇ ଦିଅନ୍ତା, କାହ୍ନା ଆମର ବଳୁଆ ହନ୍ତା, ସବୁ କାମକୁ ହେଇଯାଆନ୍ତା। ତେଣୁ ତାକୁ ନେଇକି ସିଧାସଳଖ ପହଞ୍ଚେଇ ଦେଲେ କୋଉଠି ନା କୃଷ୍ଣଙ୍କ ପାଖରେ, ଯୋଉ ମାଙ୍କ ପାଖରେ। ଯଶୋବତୀ ମା ଯେତେବେଳେ ଦେଖିଲେ, ସିଏ ଭାରି ସରଳ ହୃଦୟ। ଯଶୋବତୀ କିଏ ସେ? ନା ଯିଏ ଅନ୍ୟକୁ ଯଶ ପ୍ରଦାନ କରେ ସେ ହଉଛି ଯଶୋମତୀ, ଅନ୍ୟକୁ ଯିଏ ଆନନ୍ଦ ଦିଏ ସେ ହଉଛନ୍ତି ନନ୍ଦ। ଇଏ କିଏ ସେ? ନା ଯଶୋମତୀ ଆଉ ନନ୍ଦ ଇଏ ହଉଛନ୍ତି ଦି ଜଣ ଯାକ କଣ ଶୁଦ୍ଧ ଚିତ୍ତ। ଯେମିତି ବସୁଦେବ ପାଳନ କରୁଛି ଶୁଦ୍ଧ ଚିତ୍ତ ଏବଂ ନିଷ୍କାମ ମନ ହଉଛି କାହାର? ନା ଦେବକୀଙ୍କର। ଯୋଉଠି ନିଷ୍ପା କଣ ବିଶୁଦ୍ଧ ଚିତ୍ତ ନିର୍ମଳ ମନ ଯୋଉଠି ଏକାଠି ହବ ସେଠି ଭଗବାନ ଆସିବେ, ଅନ୍ୟ କୋଉଠି ଆସିବେନି। ଆଜି ଏଠି ଯିଏ ଅନ୍ୟକୁ ଯିଏ ଆନନ୍ଦ ଦିଏ ସିଏ ହଉଛି ନନ୍ଦ, ଯିଏ ଅନ୍ୟର ଯଶଗାନ କରେ, ଅନ୍ୟକୁ ଯଶ ପ୍ରଦାନ କରେ ସିଏ ହଉଛନ୍ତି ଯଶୋଦା। ମା ଯଶୋଦା ଭାରି ସରଳ ହୃଦୟା, ସିଏ ସିଧାସଳଖ କଣ କଲେ, କହିଲେ ଠିକ ଅଛି। ଭଗବାନ କୃଷ୍ଣ ଜାଣିଲେ, କହିଲେ ଆସିଲୁଣି ମୋ ପାଖକୁ ପଳେଇ ଆସିଲୁଣି, ଭଲ ହେଲା। ଆଁ ବିବୁଦ୍ଧତାଂ ବାଳକ ମାରିକାଗ୍ରହ, ଯେତେବେଳେ ଦେଖିଦେଲେ ବାଳକମାନଙ୍କୁ ମାରିବାକୁ ଇଏ ଆସିଛି, ଇଏ ହଉଛି ପାପିନୀ। ଚରାଚର ଆତ୍ମସନି ମିଳିତ କ୍ଷଣ, ଯିଏ ଚରାଚର ଆତ୍ମା ସେ ଆଖିଟାକୁ ବନ୍ଦ କରିଦେଲେ, କୋଳକୁ ନେଇଗଲା ପୁତନା। ପ୍ରଭୁ କହିଲେ ଠିକ ଅଛି ଯାଉ। ତାହେଲେ ପୁତନା କିଏ? ନା ସେ ଅବିଦ୍ୟାର ପ୍ରତୀକ ହଉଛି ପୁତନା। ଆମେ ସମସ୍ତେ ଅବିଦ୍ୟା କୋଳରେ ରହିଛେ। ଇଏ ସଂସାର ବନ୍ଧନ ଭିତରୁ, ଏ ସଂସାର ବନ୍ଧନ ଭିତରୁ ନିଜର ମନକୁ ହଟେଇ ଦେଇକିରି ଯିଏ ଭଗବତ ପ୍ରେମ ଭିତରେ ଚିତ୍ତରେ ଧ୍ୟାନସ୍ଥ ହେଇଯାଏ ସିଏ ହଉଛି କଣ? କୃଷ୍ଣ। ଆଜି ଆମ ସମସ୍ତେ କହିଛନ୍ତି ରେ ଜୀବ ସମାଜ, ଇଏ ଗୋକୁଳ ଲୀଳା ହଉଛି କୋଉ ଲୀଳା ନା ଗୋକୁଳ ଲୀଳା ହଉଛି ସାଧକ ମାନଙ୍କ ପାଇଁ। କେବଳ ସାଧକ ଜାଣିବେ, ଅନ୍ୟ କେହି ଜାଣିପାରିବେନି। ଆଜି ମୁନି ଋଷି ମାନେ ଏ ଲୀଳାକୁ କଣ ନିଜ ଭିତରେ ରଖିକିରି ଆଜି ଆନନ୍ଦ ପାଉଛନ୍ତି। ସାଧକ ସାଧନା କରିବ। ସାଧକକୁ କୁହାଯାଇଛି, ରେ ସାଧକ, ତୋ କାମ ହେଲା ଇଏ ସଂସାର ବନ୍ଧନ ଭିତରୁ ମନକୁ ଛିଣ୍ଡେଇକିରି ଏକାଗ୍ର ଚିତ୍ତରେ ତୁ ଧ୍ୟାନସ୍ଥ ହେଇଯା, ତାହେଲେ ଅବିଦ୍ୟା ରୂପୀ ପୁତନାକୁ ତୁ ମାରିଦେବୁ। ଇଏ ପୁତନା ହେଉଛି ବାସନାର ପ୍ରତୀକ। ତେଣୁ ପ୍ରଭୁ ଦେଖିଲେ ଯେ ପୁତନା ଆସୁଛି, କୋଳେଇ ସାଇଲାଣି। ପ୍ରଭୁ ଆଖି ବୁଝିଦେଲେ, କହିଲେ ମୋ ଆଖି ସହିତ ଯଦି ଆଖି ମିଶିଯିବ ସେ ମୁକ୍ତି ପାଇଯିବ। ତା ଲୀଳା ହବ କେମିତି? ସେ ଯୋଉ ମାଗିଥିଲା ସେଇଟା କେମିତି ହବ? ମାଗିନଥିଲା କି ଆକୁ ବିଷ ଦେଇକି ମାରିବି ବୋଲି? ଇଆଡ଼େ ବିଷ ରଖିଛି, ଧରିଲା, ଭାରି ଖୁସି ହେଇଗଲା। ପ୍ରଭୁ ଆଖି ବୁଝିଛନ୍ତି। ପ୍ରଭୁ କଣ ଭାବୁ ଆଖି କାହିଁ ବୁଝିଲେ? ପ୍ରଭୁ କହିଲା ରେ ମୁଁ ତ ମିଶ୍ରି ଖାଇବା ବାଲା, ମୁଁ ତ ଛେନା କଣ ଲହୁଣୀ ଖାଇବା ବାଲା, ଇଏ କ୍ଷୀରରେ ସ୍ତନରେ ବିଷ ବୋଳିକି ଆଇଛି। ମୁଁ ତ ବିଷ ଖାଇବା ବାଲା ନୁହଁ, ବିଷ ଖାଇବା ବାଲା ହଉଛି ଶଙ୍କର, ମୁଁ ହଉଛି ଲହୁଣୀ ଖାଇବା ବାଲା। ତେଣୁ କହିଲେ ମୁଁ ଟିକେ ଧ୍ୟାନ କରୁଛି ଶଙ୍କର ଭଗବାନ, ପ୍ରଭୁ ଆସିବେ ତା ବିଷକୁ ବିଷ ଖାଇବା, ମୁଁ ଲହୁଣୀ ଖାଇବା ଚିନ୍ତା କରୁଛି। ଇଏ ଆଖି ଯୋଡ଼ା କହୁଛି ସୂର୍ଯ୍ୟଚନ୍ଦ୍ର। କହିଲେ ଗୋଟେ ପାପିନି କି ଆଖି ଯୋଡ଼ା କେବେ ହେଲେ ଦର୍ଶନ କରିବ କି? ତେଣୁ ତ ଦର୍ଶନ କରିପାରିବନି। କହିଲେ ଆକୁ ଦେଖିବା ଅପେକ୍ଷା ଆଖି ବନ୍ଦ କଲେ। ବିଭିନ୍ନ କଥା ଅଛନ୍ତି, ଛାଡ଼ନ୍ତୁ, ବହୁତ ବାଟକୁ ଯିବା। ଧରିଲା କୃଷ୍ଣ ମୁଖରେ ଦେଲା ସ୍ତନ, ଗାଢେ ଶୋଷିଲେ ନାରା, ଗାଢେ ଶୋଷିଲେ ଭଗବାନ ଗୋବିନ୍ଦ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ ଗୋବିନ୍ଦ। ଜୀବ ଛାଡ଼ିଲା ଗଣ୍ଠି ବନ୍ଧ, ଅସୁରୀ କଲା ଘୋର ନାଦ ଗୋବିନ୍ଦ। ଜଗନ୍ନାଥ ଦେଖିଲେ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ସେ କ୍ଷୀର ଦଉଛି, ସ୍ତନ ମୁହଁରେ ମାରିଲା, ଗାଢ କରାଭ୍ୟାଂ ଭଗବାନ ପ୍ରପୀଡ୍ୟ ତତ୍। କହିଲେ ମା, ତୁ ବିଷ ମା ରୂପରେ ଆସିଛୁ, ତୁ ବିଷ ଆଣିକି ଅମୃତ ଆଣେ, ମୋର ସେଥିରେ କିଛି ଲଗା ନାହିଁ, ମୁଁ ଖାଇବା ବାଲା, କିଛି ଅସୁବିଧା ମୋର ନାହିଁ। ମୁଁ ବିଷ ତିଆରି କରିଛି, ମୁଁ ଅମୃତ ତିଆରି କରିଛି। ଯଦି ତୁ ଦଉଛୁ, ଗାଢ କରାଭ୍ୟାଂ ଭଗବାନ ପ୍ରପୀଡ୍ୟତା, ଜୋରରେ ପୁରା ଭିଡିକି ରହିଲେ ତନକୁ ଧରି। କଣ ହେଲା? ପ୍ରାଣେଇ ସମ। କହିଲେ ଆରେ ମୋ ପ୍ରାଣ ଛାଡି ଯାଉଛି। ସାଙ୍ଗେ ସାଙ୍ଗେ ଡାକୁଛି ସାମୁଞ୍ଚ ମୁଞ୍ଚାଳ ମିତି ପ୍ରଭାସିଣୀ, ଆରେ ଛାଡେ ଛାଡେ। ଦିଥର ଡାକିଲା ସାମୁଞ୍ଚ ମୁଞ୍ଚାଳ ମିତି ପ୍ରଭାସିନୀ ନିଷ୍ପିଦ୍ୟ ମାନା ଖିଳ ଯିବ ବର୍ମଣୀ। ଆରେ ମୋର ଶରୀର କଣ ହେଇଯାଉଛି, ମୋ ଖାଲି କଣ ହଉଛି, ମୋ ଜୀବ ଛାଡି ଛାଡି ଭଳିଆ ଲାଗୁଛି। ଆଖି ଯୋଡାକ ତରାଟି ଦେଲା, ଗୋଡ ହାତକୁ ପକେଇ ଦେଇକି କଚାଡିକି ପଇଲା। ପ୍ରଭୁ କଣ କଲେ? ଖାଇଲେ। ସେଇଥିପାଇଁ ଲେଖିନାହାନ୍ତି କୋଇଲ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଈ ସଙ୍ଗେ ପ୍ରାଣ ନାଶିଲେ, କଣ ଶୋଷିଲେ ନାଶ ଗଲା ପୁତନା। ଯୋଉଟା ଲେଖିଛନ୍ତି ସୁନ୍ଦରାକାରେ, କ୍ଷୀର ସହିତ ପ୍ରାଣକୁ ଏକାଳେ ଶୋଷିଦେଲେ। ଯେତେବେଳେ ପ୍ରାଣକୁ ଶୋଷିଦେଲେ, ପୁତନା ଗର୍ଜନ କଲା, ମରିଗଲି ମରିଗଲି କରି ଆଁ କଲା, ପଳା 1.5 ଯୋଜନ ପର୍ଯ୍ୟନ୍ତ ଲମ୍ବା ହେଇକି ପଡିଗଲା। ଘର ଦ୍ୱାର ଗଛ ପତ୍ର ଯାହା ଥିଲା ମଡ଼ମାଡ଼ ହେଇକି ଭାଙ୍ଗିଗଲା। ଯେତେବେଳେ ମଡ଼ମାଡ଼ ହେଇ ସବୁ ଭାଙ୍ଗିଲା, ସମସ୍ତେ କହିଲେ ଆରେ କଣ ହେଲା କଣ ହେଲା? ସେଟା ଦେଖୁଛି ଖାଙ୍କରା ଖାଙ୍କରା ଦେଖାଯାଉଛି, ତାଳ ଗଛ ଭଳିଆ ହାତ ଗୁଡାକ ତାର ହେଇଛି, ପେଣ୍ଡା ତ ତହୁ ବଳକା, ପର୍ବତ ଭଳିଆ ସ୍ତନ ଦିଶୁଛି, ଏଡେ ବଡ ମୁଣ୍ଡ, କଳା ଖାଙ୍କରା ହେଇଛି। ସମସ୍ତେ କହିଲେ ଆରେ ହେ କୃଷ୍ଣଟା ଗଲା କୁଆଡେ? ତାକୁ କୋଳେଇକି ବସିଥିଲା ଏଇଟା। ଦେଖିଲା ବେଳକୁ କୃଷ୍ଣ ଭଗବାନ ଖେଳୁଛନ୍ତି। କହିଲେ ଯାହା ହଉ ତରିଗଲା, ଉଦ୍ଧାର କରିଦେଲେ ପ୍ରଭୁ। ଭଗବାନ ମାରି ନାହାନ୍ତି କାହାକୁ? କାହାକୁ? ଆକୁ ପୁତନାକୁ ମାରି ନାହାନ୍ତି, ପୁତନାକୁ ମୋକ୍ଷ ପ୍ରଦାନ କରିଦେଲେ। ଯୋଉ ଗତିକି କେହି ପାଇନଥିଲେ, ମା ଯଶୋବତୀ ଆଉ ମା ଦେବକୀ ଯୋଉ ଗତିକି ପାଇନାହାନ୍ତି, ସର୍ବପ୍ରଥମେ ସେ ଗତି ପାଇଲା ପୁତନା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଅହୋ ବକିୟಂ ସ୍ତନ କାଲକୂଟಂ ଜିଘ୍ରାସୟା, ଲେଖା ହେଇଛି ଭାଗବତରେ। ଏ ବକର ଭଉଣୀ ହଉଛି ବକି, ବକି ହଉଛି ପୁତନା। କ୍ଷୀର ନେଇ ସ୍ତନରେ କ୍ଷୀର ନେଲା, ଯୋଉ ପ୍ରଭୁ ଏମିତି ତାକୁ ଉଦ୍ଧାର କଲେ, ତା ପୁରରେ ବସେଇଲେ, ଯୋଉଠିକି ଯଶୋମତୀ ମା କି ଦେବକୀ ମା ଯାଇନାହାନ୍ତି, ପ୍ରଥମେ ନେଇକି ତାକୁ ସେଇଠି ବସେଇଦେଲେ। ଇଏ ହେଲା ଅବିଦ୍ୟାର ପ୍ରତୀକ। ତେଣୁ ଏ ଜୀବ ଅବିଦ୍ୟା ଭିତରେ ବାନ୍ଧି ହେଇକି ରହିଛି। ତେଣୁ ଅବିଦ୍ୟାରୁ ହଟିବ କେମିତି? ନା ଯଦି ମନ ଭିତରେ ଧ୍ୟାନ କରିବ ପ୍ରଭୁଙ୍କୁ, ତାହେଲେ ଇଏ ଭିତରେ ଥିବା ଅବିଦ୍ୟା ଆସ୍ତେ ଆସ୍ତେ କଣ ହବ? ଦୂରେଇ ଯିବ।